ବିଗତ ବର୍ଷରେ ଯେତେବେଳେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସିଥାଏ ସେତେବେଳେ ଚର୍ଚ୍ଚାକୁ ଆସିଥିଲେ ବାବା ବୈଷ୍ଣବ ପୁରୀ ଆଉ ଏଇଥିପାଇଁ ଚର୍ଚ୍ଚାକୁ ଆସିଥିଲେ ଯେ କେମିତି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଓଡ଼ିଆର ଭାବାବେଗ କେମିତି ଜଡ଼ିତ ହେଉ ଏବଂ ରଥଯାତ୍ରା ମଧ୍ୟ ହେଉ ତ ସେହି ପରିପ୍ରେକ୍ଷୀରେ ଗୋଟିଏ ବର୍ଷ ବିତିଯାଇଛି ସେହି ବର୍ଷ ଭିତରେ ବାବାଙ୍କୁ ବହୁ ବାଧାବିଘ୍ନର ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ିଛି ବିଶେଷ କରିକି ସେ ଯେତେବେଳେ ବ୍ରହ୍ମପୁର ମାଟିର ପୁଅ ଆଜି ବ୍ରହ୍ମପୁରରେ ମଧ୍ୟ ଅଛନ୍ତି ତ ବ୍ରହ୍ମପୁରରେ କ'ଣ ପାଇଁ ସେ ବ୍ରହ୍ମପୁର ଆଜି ଆସିଛନ୍ତି କ'ଣ କାର୍ଯ୍ୟକ୍ରମ ରହିଛି ଆଉ ବର୍ତ୍ତମାନ ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚଳିତ ବର୍ଷ ରଥଯାତ୍ରା ହେଉଛି ଯଦିଓ ପୁରୀରେ ରଥଯାତ୍ରାକୁ ଅନୁମତି ମିଳିଛି କିନ୍ତୁ ଅନେକ ଜାଗାରେ ଏବେ ମଧ୍ୟ ଦାବି ଉପସ୍ଥାପନ ହେଉଛି ସିଧାସଳଖ ଆଲୋଚନା କରିବା ଆମ ସହିତ ଅଛନ୍ତି ବାବା ବୈଷ୍ଣବ ପୁରୀ ବା ବୈଷ୍ଣବ ପୁରୀ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଆପଣ କେମିତି ଅଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏବଂ ଭକ୍ତମାନଙ୍କର ସଂଗଠନ ଯୋଗୁଁ ଆଜ୍ଞା ভক্ত মানে বর্তমানে মতো যুগে বাট কড়াই নেন এবং যে সমস্যা এবং মহাপ্রভু জগন্নাথর কাজ বলে নিজকে নিজে অনুভব করছি মুটা দৌড়ি যাওয়া বাধ্য হচ্ছে আচ্ছা যেতবে আপনার জাঁচান যে বিগত বর্ষর যেতবে রথযাত্রা পাখে আসু থাকে সেতবে হঠাৎ আপনার স্বর মধ্য তীক্ষ্ণ হওয়া লাগলা যে মহাপ্রভুক রথযাত্রা নিশ্চয় হব আপনার সত্যমেব জয়তে যেমি সেমতি রথযাত্রা হয়েছিল তো সেই এক্সপিএন্স ଆଉ ଚଳିତ ବର୍ଷର ରଥଯାତ୍ରାକୁ ମଧ୍ୟ ସରକାର ଅନୁମତି ଦେଇଛନ୍ତି କେମିତି ଅନୁଭବ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ସବୁବେଳେ ଅପରମ୍ପାର ଅଛି ଏବଂ ମହାପ୍ରଭୁ ନିଜର ଲୀଳା ମାଧ୍ୟମରେ କେତେବେଳେ କେଉଁ ଚରିତ୍ରକୁ ବାଛିଥାନ୍ତି ବୋଲି ମୁଁ ଅନୁଭବ କରିଥିଲି এবং যে চরিত্র মতো মহপ্রভু দেখি তাকে মুলাই অ এবং ভক্ত মান যা চিন্তন অহপ্রভু জগন্নাথর রথযাত্রা পুরী রথযাত্রা যেমন পাই এবং বিশ্বপ্রসিদ্ধ রথযাত্রা অপরে আমার সাবর শ্রীক্ষেত্র হচ্ছে কোরাপুট হোক আমার কেন্দ্রাপড়া হো বলদেবজি হো রণপুর হো অনেক জায়গা অপন সেটি ভক্ত মানুষ ভাওয়া বেগ জড়িত অংশ সেটার এক সু ପରିଚାଳନା କମିଟି ରହିଛି ମନ୍ଦିରମାନଙ୍କରେ ଯେଉଁ ମନ୍ଦିରମାନଙ୍କରେ ବିଶ୍ୱସ୍ତ କମିଟି ରହିଛନ୍ତି ସେହି କମିଟିମାନଙ୍କ ସହିତ ଆଲୋଚନା କରିକି ସରକାର ଚାହିଁଲେ କରିପାରିବେ ସରକାରଙ୍କୁ ଆଉ ଟିକିଏ କୋହଳ ମନୋଭାବ ପୋଷଣ କରିବା ଦରକାର ଅଛି ଏବଂ ସରକାରଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଇବି ଏବ ଏବର୍ଷ ବାହାର ଚନ୍ଦନ ହୋଇଥିଲା ପୁରୀ ଶ୍ରୀକ୍ଷେତ୍ରରେ ଏବଂ ସେବାୟତ ଭାଇମାନଙ୍କର ନେତୃତ୍ୱକୁ ବୋଧ ହୁଏ ସରକାର ମାନି ନେଇଛନ୍ତି ବୋଲି ମୁଁ ଅନୁଭବ କରୁଛି ଏଠି ମୋର ଗୋଟିଏ ପ୍ରଶ୍ନ ହେବା ଯେତେବେଳେ କି ଏଭଳି ଭାବରେ ଆପଣ ଯେମିତି କହୁଥିଲେ ସାବରକ୍ଷେତ୍ର ସାବର ଶ୍ରୀକ୍ଷେତ୍ର হ'ব কোৰাপুট কথা কয় অলপ যেম্কি বাৰিপদা কথা কয় কেন্দ্ৰপডা কথা কয় এই সবুধ ৰথযাত্ৰা গোটেই গোটেই প্ৰচিধি লাভ কৰি থাকে ভাবেগ সৈতে জড়িত অঁ আৰু আপোনাৰ বিভিন্ন স্তৰৰে দেখুবে কেন্দ্ৰপডা ঠু আৰ বাৰিপদা পৰ্যন্ত চবুঠি আন্দোলনৰ গোটেই মাহোল তেজিলা ତ ଏ ସମୟରେ ସରକାର କ'ଣ କରିବାର ଆବଶ୍ୟକତା ରହିଛି ଜଗନ୍ନାଥଙ୍କର କ'ଣ ଇଚ୍ଛା ରହିଛି ଆପଣ ଯେମିତିକି କହୁଥିଲେ ଯେ ଏଇ ଜାଗା ଗୁଡ଼ିକରେ ମଧ୍ୟ ରଥଯାତ୍ରା କରିବାର ଆବଶ୍ୟକତା ରହିଛି ନାହିଁ ସବୁ ଜାଗାରୁ ଯେଉଁ ଯେଉଁ ଜାଗାମାନଙ୍କରୁ ଦାବି ଉଠୁଛି ପ୍ରକୃତରେ ସେ ଜାଗାର ଶୃଙ୍ଖଳା ଏବଂ ସ୍ଥିତି କ'ଣ ରହିଛି କରୋନାର ଯେପରି ଆପଣଙ୍କର ଅନଲକ୍ ପ୍ରକ୍ରିୟା ଚାଲିଛି ଅନଲକ୍ ପ୍ରକ୍ରିୟା ମଧ୍ୟରେ ଯେଉଁ ତେରଟି ଜିଲ୍ଲା ରହିଛି ଯେଉଁ ତେରଟି ଜିଲ୍ଲା ଟିକିଏ ସଙ୍କଟାପନ୍ନ ସ୍ଥିତିରେ ଅଛି ସେ ଜିଲ୍ଲାର ସ୍ଥିତି ଆଉ ଖାସ୍ କରିକି ମୁଁ ଯେତେବେଳେ ପୁରୀ ପାଇଁ ବୋଲି ଯୁକ୍ତି ବାଢ଼ିଥିଲି ପୁରୀ ବଡ଼ଦାଣ୍ଡର ଚିତ୍ରକୁ ନେଇକି ମୁଁ ଯୁକ୍ତି ବାଢ଼ିଥିଲି ତେଣୁକରି ମୁଁ ସେଠାର ସ୍ଥାନୀୟ ସମସ୍ୟା ବା ସ୍ଥାନୀୟ ସ୍ଥିତିକୁ ଅନୁମାନ କରି ସରକାର ଏବଂ ଯଥା ସମ୍ଭବ ଯେଉଁଠି ପରିଚାଳନା କରିବା ପାଇଁ କମିଟି ମାନେ ସୁଦୃଢ଼ କମିଟି ରହିଛି ଏବଂ ଆମର ଓଡ଼ିଶାର ଲୋକମାନେ ମଧ୍ୟ ବହୁତ ଶୃଙ୍ଖଳିତ ବହୁତ ସୁନ୍ଦର ଭାବରେ ସହଯୋଗ କରିଛନ୍ତି ସରକାରକୁ ତେଣୁକରି ରଥଯାତ୍ରା ଆଉ ମହାପ୍ରଭୁ ଜଗନ୍ନାଥଙ୍କର କଥା ଆସିଲାବେଳେ ବିଶ୍ୱାସ ଶ୍ରଦ୍ଧା ଭକ୍ତି ସ୍ନେହ ପ୍ରେମର କଥା ଆସିଥାଏ ତେଣୁକରି ସେଇଠି ସୁନ୍ଦର ଭାବରେ ଶାନ୍ତି ଏବଂ ପ୍ରଗତି ଏବଂ ମୈତ୍ରୀର ପ୍ରତୀକ ରଥଯାତ୍ରାକୁ ସେଠାରେ ମଧ୍ୟ କରାଯାଇପାରିବ যেটি সম্ভব সেঠাকার পরিচালনা কমিটি মানুষ কথাবার্তা করে সরকার সুন্দর ভাবে কলে আন্দোলনর পরিস্থিতি সৃষ্টি হব না আর্থমান আমি কাহ বিরোধের আন্দোলন নকরি করোনা বিরোধের আন্দোলন কে ভালো হব আচ্ছা বর্তমান সময়ের মধ্যে আন্দোলন তেজিল যেমন কি বিগত দুই তিন দিন ধরিকি বিভিন্ন স্তরের মধ্যে আন্দোলন হোচি তো সরকার কিন্তু শুণু না সরকার তো অনুমতি দেবার কিছু অসুবিধা নাই যেমি পুরী রথযাত্রা হেছে সেমি অন্য জায়গায় রথযাত্রা হয়ে পড়ে এমি গোটাই উপায় কিছু বাহার করবে সরকার চৰকাৰ ভাবিব ভক্তি সি এক প্ৰকাৰ পাগলামী কয়ে অত্যুক্ত হ'ব নহয় কাৰণ ভক্তি সেই অনিয়ন্ত্ৰিত হৈ যায় যেতিয়া ମନ ଉନ୍ମତ ହୋଇଯାଏ ମହାପ୍ରଭୁଙ୍କର ବାକ୍ୟରେ ମହାପ୍ରଭୁଙ୍କର ଲୀଳାରେ ଆମେ ନାଚିବାକୁ ଲାଗୁ ଗାଉରୁ ତେଣୁକରି ସେ ସମୟରେ ତାର ପାଗଳାମି ବୋଲି କହିଲେ ମଧ୍ୟ ଭୁଲ ହେବନି ଏବଂ ସରକାର ମଧ୍ୟ ତା'ର ପ୍ରଶାସନିକ ବିଧିବ୍ୟବସ୍ଥା ଭାବରେ ମୋତେ ଯେମିତି ପାଗଳା କରିବା ପାଇଁ ବୋଲି ସିଏ ଗୋଟିଏ ଷଡ଼ଯନ୍ତ୍ର କରିକି ପାଗଳା ହସ୍ପିଟାଲରେ ପୁରାଇଲେ ଭକ୍ତମାନେ ବର୍ତ୍ତମାନ ପାଗଳା ବୋଲି କହିବେ ସରକାର ତେଣୁକରି ଆମେ ପରସ୍ପରକୁ ଆରୋପ ପ୍ରତ୍ୟାରୋପ ନ କରି ସୁନ୍ଦର ଭାବରେ ବସିକରି ଆଲୋଚନା କରି କମିଟିମାନଙ୍କୁ ବିଶ୍ୱାସରେ ନେଇ ଗାଁର ଯୁବକମାନଙ୍କୁ ଯୁବକ ସଂଘମାନଙ୍କୁ ବିଶ୍ୱାସ ବିଶ୍ୱାସରେ ନେଇ ଯେତିକି ଭଲଣ୍ଟିୟର୍ ସଂସ୍ଥା ଅଛି ସେଇମାନଙ୍କୁ ବିଶ୍ୱାସରେ ନେଇକି ସେଇମାନଙ୍କ ଜରିଆରେ କିପରି ଆମେ ଏକ ଲୋକଶକ୍ତି ସଂଗଠନ ମାଧ୍ୟମରେ ଏବଂ ସୁନ୍ଦର ଭାବରେ କରିପାରିବା ଯେଉଁଠି ସମ୍ଭବ ହୋଇପାରିବ ସେଇଟା ସରକାର ଚିନ୍ତା କରିବା ଦରକାର କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୁରୀ ଭିତରେ ବାନ୍ଧିଦେବାଟା ଠିକ୍ ହେବନି ଆଚ୍ଛା ନିଶ୍ଚିତ ଭାବେ ଆପଣଙ୍କର ଯେମିତିକି ଦାବି ରହୁଛି ଯେ ଅନ୍ୟ ଜାଗାରେ ମଧ୍ୟ ଶୃଙ୍ଖଳିତ ଭାବରେ ସେ ରଥ ରଥଯାତ୍ରା ହେବାର ଆବଶ୍ୟକତା ରହିଛି ଆପଣ ଗୋଟିଏ ପଦେ କହିଲେ ଏଇ ଭିତରେ ଯେ ଆପଣଙ୍କୁ ପାଗଳ କରିଦିଆଗଲା ହସ୍ପିଟାଲ ଭିତରକୁ ଆପଣଙ୍କୁ ନିଆଗଲା ବିଭିନ୍ନ ସ୍ତରରେ ଆପଣ ମଧ୍ୟ ବିଭିନ୍ନ ଚିଠି ପଠାଉଥିଲେ କେମିତି ଥିଲା ସେ ଜଟିଳ ପରିସ୍ଥିତି ସେ ସମୟ ସାଧାରଣତଃ ଭାବରେ ରାଜଦଣ୍ଡ ଏବଂ ତା ଭିତରେ କୁଟିଳ ଷଡ଼ଯନ୍ତ୍ରମାନଙ୍କର ସାମ୍ନା କରିବା ମହାଭାରତର ଯୁଦ୍ଧଭୂମି ଠାରୁ କମ୍ ନଥିଲା କିଛି ପ୍ରତ୍ୟେକ କ୍ଷଣ ଜୀବନ ମୃତ୍ୟୁ କ'ଣ ହେବାର ସଂଶୟରେ ବିତୁଥିଲା ଆଚ୍ଛା যে পরবর্তীক্ষণের কম হব কত কি ইঞ্জেকশন নিয়ে কি পলাই আসুলে কত যুবক মানে আসি জয় শ্রীরাম কইলে সে ঝরকা বাহে জয় শ্রীরাম কহলে মো ভিতরে জয় শ্রীরাম কহিলি সে জয় জগন্নাথ কহিলেন জয় জগন্নাথ কহিলি যিয়ে রাম সি জগন্নাথ সমস্তে জাগে হলে মধ্যে তর্ক বিতর্ক এবং বর্তমান মধ্যে মর চরিত্র হনন করা কিছু মানে ଅତିରଞ୍ଜିତ କଥାକୁ ପ୍ରଚାରିତ କରାଯାଉଛି ତେଣୁକରି ଯାହା ପ୍ରକୃତରେ ସତ୍ୟ ସତ୍ୟମ ହେବ ଜୟତେ ସତ୍ୟର ସଦାସର୍ବଦା ଜୟ ଥିଲା ଅଛି ରହିବ ଏବଂ ସତ୍ୟର ପଥିକକୁ ଟିକିଏ କଷ୍ଟ ହୋଇଥାଏ ଏବଂ ସେଇ କଷ୍ଟ ଏବଂ ସେ ପାଗଳାଖାନା ଭିତରେ ମୋତେ ଭାଗବତ ପ୍ରାପ୍ତ ହୋଇଥିଲେ ଭାଗବତ ବହି ମୁଁ ପାଇଥିଲି এবং মহাভারত গীতা বই মধ্যে এবং সে ভাগবত গীতা সেপ কিপর পাঠ পড়ি সেই ভাগবত গীতা অনুসরণ করে কিছু কয়েদি মুক্ত হবেন তা চৌদ্দার কারাগারে তাকে আচ্ছা নিশ্চিতভাবে আপনার সেই ষড়যন্ত্র কথা কৌলে জন্ম মাটিরে ঠিয়া হয়েছেন নিজে জৌটি পাঠ পড়ে সেইটি ঠিয়া হয়েছেন কমিটি লাগুচি আঠিকার স্থিতি বর্তমান কমিটি দেখান ব্রহ্মময় বুড়ি ঠাকুরাণী শহর মঠ মন্দির শহর ए बजार सान बजार आउँदा आम हरिडा खण्डी बडबन्ध कथा विनायक आचार्य कलेज त आपणा आपना छाएँ पल्या सुकुंडा मठ कथासिजु एवं सुकुंडा मठर परिसर परिसरले सरस्वती शिशु मन्दिर विनायक आचार्य कलेज छोट छोटो, -छोटो पिर के खेन् पड़िया कि सबुठु बड दुःख र विषय हौ चाहिँ आमपरा संस्कृति सहित जडित बड बन्ध बडपोखरी जोटि जहसाले दुर्गापूजाले गणेश पूजाले समस्त विसर्जन गर्दै आज पोखरी देखा पाउने ଏପଟେ ରାମଲିଙ୍ଗେଶ୍ୱର ପୋଖରୀରେ ଚକାଚକ୍ ଗୋଟେ ପାଶ୍ଚାତ୍ୟ ଶୈଳୀର ଚିନ୍ତନ ତେଣୁକରି ଏହା ଏକ ସମାଜରେ ଅସମାନତା ସୃଷ୍ଟି କରୁଛି ଗୋଟେ ପୋଖରୀ ପ୍ରତି ଅବିଚାର ହେଇଛି ବୋଲି ମୁଁ କହିବି ଯେଉଁଟାକି ପୁରୁଣା ପୋଖରୀ ଆଉ ପୋଖରୀମାନଙ୍କର ସଂସ୍କୃତି ବାଣିଜ୍ୟ ବ୍ୟବସାୟ କଳା ସଂସ୍କୃତି ଓଡ଼ିଆ ଭାଷା ଆନ୍ଦୋଳନର ଏନ୍ତୁଟି ଶାଳ ଗଞ୍ଜାମ କଳା ପରିଷଦ ଏବଂ ଗଞ୍ଜାମ ଜିଲ୍ଲା କହିଲେ ଏହା ସାରା ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବା କଥା ଜଣାଯାଏ କଳାରୁ ସଂସ୍କୃତିରୁ ତେଣୁକରି ତାକୁ ମଠ ମନ୍ଦିରକୁ ଯେତେବେଳେ ଆମେ ସୁରକ୍ଷା ଦେବା ଏ ପୋଖରୀ ସଂସ୍କୃତିକୁ ସୁରକ୍ଷା ଦେବା ତାହେଲେ ଆମର କଲେଜ ଏ ଶିଶୁ ମନ୍ଦିର ଏସବୁ କିଛି ଠିକ୍ ରହିପାରିବ ଏବଂ ପ୍ରକୃତରେ ଆଧ୍ୟାତ୍ମିକତାର ବିକାଶ ଏବଂ ଆଧ୍ୟାତ୍ମିକ চিন্তন আধ্যাত্মিক পরিবেশ এবং সুন্দর পর্বছ পরিবেশ আবশ্যক অশ্চিতভাবে যেমন কি আপনার ব্রহ্মপুর ব্রহ্মপুরপ্রাই মধ্য বিভিন্ন স্তরের জিলা জিলা কি রবি উপস্থাপনা করছেন কোন আজক্রম কোন রয়েছে কমপা হঠাৎ জন্ম মাটি কু আসলে তারপরে কিমতি কার্যক্রম রয়েছে আগুক কুয়াড়ে জিবার ব্যবস্থা রয়েছে কি কেউ আপনার বর্তমানে এর রী বাহারি খণ্ডগি পরিক্রমা কলি খন্ডগি অঞ্চলের কিছুদিন নিবাস পরে বৰ্তমান মু মহেন্দ্রগি অভিমুখ এক অভিযোগ পাই যাও সেটারে যে বিশ্বকল্যাণ শান্তিযজ্ঞ প্রত্যহ চালু লা তাকে বন্ধ করার কিছু ষড়যন্ত্র স্বরূপ কিছু প্রশাসনিক অধিকারী সেটার যৌুভাবে তা রহবা মনা করছেন যা আজকে অর্ষ হল সঙ্গে সাধনা করছেন এবং মহেন্দ্রগি স্বামী ভাস্কর তীর্থ মহারাজ যা কি মহেন্দ্রগি আজ রামায়ণ প্রকল্পের স্থান পাইলা সে রাষ্ট্রীয় স্বয়ংসেবক সংঘর যে প্রমুখ রয়েছেন মোহন ভাগবত নেই সে মহেন্দ্রগি ফাইল দিয়ে স্বামী ভাস্কর তীর্থ মহারাজ লক্ষ্য ଲକ୍ଷ୍ମୀ ବାବା ଯିଏକି ମୋର ପୂର୍ବ ବ୍ରହ୍ମଚାରୀ ଗୁରୁ ଅଛନ୍ତି ଏବଂ ମହେନ୍ଦ୍ରଗିରି ମଧ୍ୟ ମୋର ଆଦ୍ୟ ଏବଂ ତପସ୍ୟାର ସ୍ଥଳ ରହିଛି ଏବଂ ସେଠାରେ କିଛି ଯେତେବେଳେ ସମସ୍ୟା କଥା ମୁଁ ଶୁଣିଛି ସେଠାକୁ ଯାଉଛି ବର୍ତ୍ତମାନ ସେଠାରେ ବାବାଙ୍କ ସହିତ ଆଲୋଚନା କରିବି ପ୍ରତ୍ୟକ୍ଷ ଭାବରେ ମୁଁ ସେଠାରେ କିଛି ଦିନ ରହିକି ତା'ର ପୁଙ୍ଗାନୁପୁଙ୍ଗ ତଦନ୍ତ କରି ତାଙ୍କର ବ୍ୟବସ୍ଥା ବିଷୟରେ ଯାହା ଯଥାସମ୍ଭବ କର୍ତ୍ତବ୍ୟକରଣୀୟ କରିବି ଆଚ୍ଛା ଏଠି ତିନି ଚାରୋଟି କଥା ଆପଣ କହିଲେ ଯେତେବେଳେ ବ୍ରହ୍ମପୁରର ସଂସ୍କୃତି ପରମ୍ପରାକୁ ନେଇ କହିଲେ ପୁରୀ ଜଗନ୍ନାଥଙ୍କ ଠା ଜଗନ୍ନାଥ ଠାକୁରଙ୍କ ପାଇଁ ଆପଣଙ୍କ କେମିତି ଲଢ଼େଇ ରହିଥିଲା ସେଇ କଥା ମଧ୍ୟ କହିଲେ ଠିକ୍ ସେହିଭଳି ଆସନ୍ତାକାଲିର କାର୍ଯ୍ୟକ୍ରମ ଏସବୁ ଭିତରେ ଗୋଟିଏ ଗୋଟିଏ ସବୁଠୁ ବଡ଼ ଇସ୍ୟୁ ମଧ୍ୟ ଆସୁଛି ସେ ଇସ୍ୟୁ ପଛରେ ଏମିତି ଷଡ଼ଯନ୍ତ୍ର ରାଜ୍ୟରେ କାହିଁକି ହେଉଛି ବାରମ୍ବାର ଆପଣ କାହିଁକି ଏମିତି ବାରମ୍ବାର ଦାବି ଉପସ୍ଥାପନ କରିବା ପାଇଁ ବାଧ୍ୟ ହେଉଛନ୍ତି ବିଷୟ ହେଉଛି କଳିଙ୍ଗା ସାହସିକା ଯାହା ବିଜୁ ପଟ୍ଟନାୟକ କହିଥିଲେ ତାହା ପ୍ରକୃତରେ କାର୍ଯ୍ୟକାରୀ ହୋଇପାରୁନି କଳିଙ୍ଗା ସାହସିକା ଯାହା ବିଜୁ ପଟ୍ଟନାୟକ କହିଥିଲେ ଯେଉଁମାନେ ବର୍ତ୍ତମାନ ସେଇ ସାହସିକମାନେ ସେମାନେ କିଛି ଏକ ସଂଗଠନ ମାଧ୍ୟମରେ ବାନ୍ଧି ହୋଇଯାଇଛନ୍ତି ସେମାନେ ସତ ମିଛ ଜାଣିଲେ ମଧ୍ୟ ପ୍ରକାଶ କରିବାର ଶକ୍ତିଟାକୁ କ୍ଷୟ ଯେତେବେଳେ ଦେଖନ୍ତୁ ଆଜି ଯଦି ଆମର ମାନ୍ୟବର ବିଧାୟକ କଥା ଦେଖିବା ସେ ଯେଉଁ ବିଧାୟକ ବିନାୟକ ଆଚାର୍ଯ୍ୟ ତାଙ୍କର ପୂର୍ବତନ କଂଗ୍ରେସ ଦଳରେ ଥିଲା ସମୟରେ ସେ ବିନାୟକ ଆଚାର୍ଯ୍ୟ କଂଗ୍ରେସର ଥିଲେ ବୋଲି କିନ୍ତୁ ମୁଁ ଏଇଠି ପାଠ ପଢ଼ିଛି ଦଳ ଭାବରେ ନାଇଁ ଏକ ଶିକ୍ଷାନୁଷ୍ଠାନ ଭାବରେ এভাবে যদি আমি যদি তাকে নেবা ব্রহ্মপুর পাই উচিত ভাব যদি আমি স্বর উঠে পারা তাহলে ব্রহ্মপুরের সামগ্রিক বিকাশ হব এবং পোখরী কলে সবুপরি কথা আমি চিন্তা করি কেবল গোটিয়ে পোখরী আমি সীমিত রহা বর্তমান মহাপ্রভু জগন্নাথ আমি কেবল পুরী ভিতরে আবদ্ধ করি তো রক্ষিপারবেন না ভক্তর ভগবান তেমকি ভক্ত যে ভগবান সেইটি আথাসম্ভব তাক্তি করিপ্র তাযোগ দেওয়াটা ঠিক হব নিশ্চিতভাবে আলোচনা করুলে আপনি শেষ প্রতিক্রিয়া নেব সেই কাউকে ଯିବି ସେଇ ଜଗନ୍ନାଥ ଠାକୁରଙ୍କ ପାଖକୁ ଯିବି ସବୁ ଜାଗାରେ ବର୍ତ୍ତମାନ ଆନ୍ଦୋଳନ ମଧ୍ୟ ତେଜୁଛି ମୁଁ ଆପଣଙ୍କୁ ପୂର୍ବରୁ ଯେମିତି ପଚାରୁଥିଲି ମୋର ପ୍ରଶ୍ନ ମଧ୍ୟ ଆଉ ଟିକିଏ ଅଲଗା ରହିବ ଆପଣଙ୍କର ବ୍ୟକ୍ତିଗତ ଭାବରେ ଦାବି କ'ଣ ରହିବ ସରକାରଙ୍କୁ ଦାବି କ'ଣ କରିବେ କେତେ ଶୀଘ୍ର ସରକାର ଏହାକୁ ମାନିନେବେ ଯାହାଦ୍ୱାରା ସେଠି ଶୃଙ୍ଖଳିତ ଭାବରେ ରଥଯାତ୍ରା ହୋଇପାରିବ ଆଇଏମ୍ ହାର୍ଟଲି ରିକ୍ୱେଷ୍ଟିଂ ହମ୍ବଲି ରିକ୍ୱେଷ୍ଟିଂ ଟୁ ଆୱାର୍ ଡିଏର୍ ଅନରେବଲ୍ ଲଭଲି एंड पावरफुल चीफ मिनिस्टर ऑफ ओडिशा नवीन पटनायक जी प्लीज काइंडली कॉन्सिडर द ग्रीवियंस ऑफ द डेवोटीज वूज आर लविंग टू जगन्नाथ लाइक यूर यू आर ए लवर ऑफ़ जगन्नाथ पांडेय सर इज ऑलवेज स्पीकिंग दैट नवीन पटनायक इज अ डेवोटी ऑफ जगन्नाथ एज अ डेवोटी ऑफ जगन्नाथ यू हैव टू थिंक वेर यू हैव टू रूल ऑन द कार और नॉट एंड कार फेस्टिवल विल भी स्मूथली हैप्पन इन मेनी वेर

হাঁ নিশ্চিতভাৱে আমাৰ নবীন পট্টনা মহ জগন্নাথৰ এক ভক্ত বুলি পাণ্ডিয়ান ক'ত সেই প্ৰত্যক্ষ ভাৱেৰে অনুভৱ কৰি যেতিয়া গোটেই ভক্ত চাহিম নিশ্চিতভাৱে ভগৱানৰ কাৰ্য কৰি দে পাৰিব নিশ্চিতভাৱে ধন্যবাদ দেৱী আলোচনাৰে আপোনাৰ সামিল হৈছিলে যে যে আমি খবৰ পাইলোঁ যে ব্ৰহ্মপুৰ মাটি আছে বা বৈষ্ণৱপুৰী যিহেতু সেই ব্ৰহ্মপুৰ মাটিৰ ব্ৰহ্মপুৰ মাটিপাই বিভিন্ন দাবী উপস্থাপনা কৰি পৰ্বত কথা কয় সেইঠিকাৰ সমস্যা রয়েছে আর বর্তমান সময়ের গুরুত্বপূর্ণ সমস্যা হোক যে কেউভাবে ভাবে রথযাত্রা যেমন কি অন্য জায়গাগুলি বারম্বার দাবি হচ্ছে সেটি পুরীর রথযাত্রা ভলি সেটি সামাজিক দূরতা বা কোভিড নিম যেভাবে ভাবে ভঙ্গ ন করি রথযাত্রা হয়েপার সরকার সেপ্রতি অনুমতি দেবে তো আশা করি সরকার এ দিগার দৃষ্টি দেবে বাবা বৈষ্ণব পুরীক দাবি মধ্যে উপস্থাপন যা করেছেন তাহলে কত মাত্র পূরণ হচ্ছে ब्रह्मपुर क्यामेरा पर्सन शुभेन्दुको सहित पीताम्बर नाहक अर्गस न्युज